ଯେଉଁମାନେ ଆମ ଯାଜପୁର ଜିଲ୍ଲା କି ତାର ପଡ଼ୋଶୀ ଜିଲ୍ଲାରେ ବାସ କରୁଛନ୍ତି କି ସେମାନେ ଲୋନ୍ ନେବାକୁ ଚାହୁଁଛନ୍ତି ଆମ ଅଫିସ୍ ଥ୍ରୁରେ, ସେମାନେ ଆସିକି ଆମ ଅଫିସ୍ରେ ଆସି ଯୋଗାଯୋଗ କରିପାରନ୍ତି। ତା ସହିତ ଯେଉଁମାନେ ଆମ ଅଫିସ୍ ସହିତ ଯୋଡ଼ି ହେଇ କାମ କରିବାକୁ ଚାହୁଁଛନ୍ତି, ବିନା ରୋଜଗାରରେ ପ୍ଲସ୍ ଟୁ ପଢ଼ିଛନ୍ତି, ପ୍ଲସ୍ ଥ୍ରୀ, ITI, ଡିପ୍ଲୋମା କି ନର୍ସିଂ କୋର୍ସ କରିଛନ୍ତି କି କିଛି ରୋଜଗାର ନାହିଁ, ସେମାନେ ଆସିକି ଏଠି ଆମ ଅଫିସ୍ରେ ଆସିକି ଯୋଗାଯୋଗ କରିପାରିବେ। ଜିରୋ ଇନ୍ଭେଷ୍ଟମେଣ୍ଟରେ ମାସକୁ 20,000-50,000 ଇନକମ୍ କରିପାରିବେ। ହାଇ ହ୍ୟାଲୋ ନମସ୍କାର, ମୁଁ ସତ୍ୟବ୍ରତ ମଲ୍ଲିକ, ୱେଲକମ୍ ଟୁ ମାଇ ଚ୍ୟାନେଲ ଓଡ଼ିଶା ବେଷ୍ଟ ବିଜନେସ୍ ଆଡ଼। ଆଜି ମୁଁ ଅଛି ଯାଜପୁର ଜିଲ୍ଲାର ସୁଜନପୁରରେ। ଏ ଯେଉଁ ଆପଣମାନେ ଦେଖିପାରୁଥିବେ ଯେଉଁ ଅଫିସ୍ ସାମ୍ନାରେ ମୁଁ ଛିଡ଼ା ହୋଇଛି, ଏ ଅଫିସ୍ର ନାଁ ହେଉଛି ପର୍ସନାଲ୍ ଲୋନ୍ ହବ୍। ଏହି ଅଫିସ୍ ମାଧ୍ୟମରେ କଷ୍ଟମର୍ମାନେ ଲୋନ୍ ପାଇଥାନ୍ତି ଏବଂ ଏହି ଅଫିସ୍ ମାଧ୍ୟମରେ ବହୁତ ଲୋକ ଅଛନ୍ତି ଯେଉଁମାନେ ରୋଜଗାରକ୍ଷମ ମଧ୍ୟ ହୋଇପାରୁଛନ୍ତି। ଜଣେ ଯଦି ଚାହିଁବ ଏହି କମ୍ପାନୀ ସହିତ ଯୋଗାଯୋଗ କରିକି ମାସକୁ 20,000-50,000 ପର୍ଯ୍ୟନ୍ତ ଜଣେ ମନ୍ଥଲି ଜଣେ ଇନକମ୍ କରିପାରିବ। ମୁଁ ମଧ୍ୟ ଏହି କମ୍ପାନୀରେ କାର୍ଯ୍ୟରତ, ତେଣୁକରି ଚାଲନ୍ତୁ ଆମ କମ୍ପାନୀଙ୍କ ଷ୍ଟାଫ୍ଙ୍କ ସହିତ ଆମେ ଆଲୋଚନା କରିବା, ଏହି କମ୍ପାନୀ ସହିତ ଯୋଡ଼ି ହୋଇ କିପରି ଜଣେ ଲୋନ୍ ନେଇପାରିବେ ବା ଏହି ଅଫିସ୍ ମାଧ୍ୟମରେ କିପରି ଜଣେ ଇନକମ୍ କରିପାରିବେ, ମାସକୁ 20,000-50,000 ଇନକମ୍ କରିପାରିବେ, ତାହା ପୁଣି ଜିରୋ ଇନଭେଷ୍ଟମେଣ୍ଟରେ। ଚାଲନ୍ତୁ ଆମେ ଆମ କମ୍ପାନୀଙ୍କ ଷ୍ଟାଫ୍ଙ୍କ ସହିତ ଆମେ ଆଲୋଚନା କରିବା। ହ୍ୟାଲୋ ମ୍ୟାଡ଼ାମ, ଆପଣଙ୍କ ପରିଚୟଟି ଆମ ଦର୍ଶକମାନଙ୍କୁ ଜଣାନ୍ତୁ। ହ୍ୟାଲୋ ସାର୍, ମୁଁ ଶୁଭ କହୁଛି। ଆପଣଙ୍କର ଯେଉଁ DS ଅଫିସ୍ ରହିଛି, DS ଅଫିସ୍ କ'ଣ? DS ଅଫିସ୍ ହେଉଛି ଆମର ଲୋନ୍ ଅଫିସ୍, ଡାଇରେକ୍ଟ ସେଲିଂ ଏଜେଣ୍ଟ। ଆପଣଙ୍କ ଯେଉଁ ଅଫିସ୍ ମାଧ୍ୟମରେ କ'ଣ ସବୁ କାମ କରାଯାଏ? ଅଫିସ୍ ମାଧ୍ୟମରେ ଲୋକମାନଙ୍କୁ ସେବା ଦିଆଯାଏ ଓ ତାଙ୍କୁ ରୋଜଗାର ବି କରାଯାଏ। ତାମାନେ ଆପଣମାନେ ଯଦି ଚାହିଁବେ ଏହି ଅଫିସ୍ ଥ୍ରୁରୁ ଆପଣମାନେ ସେବା ପାଇପାରିବେ ଏବଂ ରୋଜଗାର ମଧ୍ୟ ପାଇପାରିବେ। ସେବା ଆପଣଙ୍କ କେଉଁ ସେବା, କ'ଣ ଏଠି ଆପଣଙ୍କର ରୋଗୀମାନଙ୍କର ଟ୍ରିଟମେଣ୍ଟ କରାଯାଉଛି ନା ଆଉ କେଉଁ ଟାଇପ୍ର ସେବା ଆପଣ ପ୍ରଦାନ କରୁଛନ୍ତି? ଆଜିକା ଡେଟ୍ରେ ଲୋକମାନଙ୍କର ଟଙ୍କାର ଆବଶ୍ୟକ ବହୁତ ରହୁଛି, ତ ସେଇମାନଙ୍କୁ ଯେଉଁମାନେ କି ତାଙ୍କର ବାହାଘର କରିବେ, ପୁଅ ବାହାଘର ହଉ କି ଝିଅ ବାହାଘର ହଉ, ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ, ସବୁକିଛି ପାଇଁ ଆମର ଲୋନ୍ ଦିଏ। ତାମାନେ ଆପଣମାନେ ଯଦି ଚାହିଁବେ ଏହି ଅଫିସ୍ ମାଧ୍ୟମରୁ ଆପଣମାନେ ଜମି କିଣିବା ପାଇଁ ଲୋନ୍ ନେଇପାରିବେ, ଘର କରିବା ପାଇଁ ଲୋନ୍ ନେଇପାରିବେ, ପୁଅ ବାହାଘର ପାଇଁ ଲୋନ୍ ନେଇପାରିବେ, ଝିଅ ବାହାଘର କରିବା ପାଇଁ ଲୋନ୍ ନେଇପାରିବେ, ଗାଡ଼ି କିଣିବା ପାଇଁ ଲୋନ୍ ନେଇପାରିବେ, ବା ଆପଣଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆପଣ ନେଇପାରିବେ, ବା ଆପଣଙ୍କର ଏମର୍ଜେନ୍ସି ଫଣ୍ଡିଙ୍ଗ ଯେପରିକି ଆପଣଙ୍କ ପିଲାମାନଙ୍କର ହାୟର ଏଜୁକେସନ୍ ପାଇଁ ମଧ୍ୟ ଆପଣମାନେ ଏହି ଅଫିସ୍ ମାଧ୍ୟମରୁ ଆପଣମାନେ ଲୋନ୍ର ସେବା ଆପଣମାନେ ପାଇପାରିବେ। ଏବଂ ଆପଣମାନେ ଯେଉଁ କହିଲେ ରୋଜଗାର, ରୋଜଗାର ଆପଣଙ୍କର କେଉଁ ଟାଇପ୍ର ରୋଜଗାର ଆପଣ ପ୍ରଦାନ କରୁଛନ୍ତି ଆପଣଙ୍କ ଅଫିସ୍ ମାଧ୍ୟମରୁ? ଆଜିକା ଡେଟ୍ରେ ଓଡ଼ିଶାର ବହୁତ ଭାଇ ଭଉଣୀମାନେ ପାଠ ପଢ଼ିକି ବେରୋଜଗାରରେ ଅଛନ୍ତି, ତ ସେମାନେ ଯେମିତିକି ପାଠ ପଢ଼ିଛନ୍ତି +2, +3, ITI, ଡିପ୍ଲୋମା, ଡିଗ୍ରୀ, ନର୍ସିଂ, ବହୁତ କିଛି ଏମିତି ଏଜୁକେସନ୍ କରିଛନ୍ତି, ସେମାନେ ଚାକିରି ପାଉନାହାନ୍ତି, ତ ସେମାନଙ୍କୁ ଆମେ ଚାକିରି ଦେଇପାରିବୁ। ତାମାନେ ଆପଣମାନେ ଶୁଣିପାରିଲେ, ଯଦି ଆପଣମାନେ ଆପଣ କୌଣସି ଏଜୁକେସନ୍ କରି ଘରେ ଖାଲି ବସିଛନ୍ତି, ଯଦି ଆପଣମାନେ ଚାହାନ୍ତି ବ୍ୟାଙ୍କିଙ୍ଗ ଲାଇନ୍ରେ କାମ କରିବା ପାଇଁ ଏବଂ ଜିରୋ ଇନଭେଷ୍ଟମେଣ୍ଟରେ ଆପଣମାନେ କାମ କରିବା ପାଇଁ ଏବଂ ମନ୍ଥଲି ଯଦି ଆପଣମାନେ ଚାହିଁବେ 20,000-50,000 ମଧ୍ୟ ଆପଣମାନେ ଏଇ DS ସଂସ୍ଥା ଦ୍ୱାରା ଆପଣମାନେ ଯୋଡ଼ି ହେଇ ମଧ୍ୟ ଆପଣମାନେ ନିଜ ଲୋକେସନ୍ରେ କାମ କରିକି ଆପଣମାନେ ଇନକମ୍ କରିପାରିବେ। ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ମାନେ ଆମ ସହ ଯୋଡ଼ି ହୋଇ ବ୍ୟାଙ୍କ DS କନେକ୍ଟର ହିସାବରେ କାମ କରିବେ, ସେମାନଙ୍କୁ ଆମେ ଟ୍ରେନିଂ ଦେବୁ, ଟ୍ରେନିଂ ନେଇସାରିଲା ପରେ ନିଜ ନିଜ ଲୋକେସନ୍ରେ ସେମାନେ କାମ କରିବେ। ଟ୍ରେନିଂ ନେବା ପାଇଁ ହେଲେ କ'ଣ ଏଠିକି ଆସିବା ପାଇଁ ପଡ଼ିବ ନା କିପରି ଭାବରେ ଆପଣ ଟ୍ରେନିଂ ପ୍ରୋଭାଇଡ଼ କରୁଛନ୍ତି? ହଁ, ଆସିବାକୁ ପଡ଼ିବ, ଫୋନ୍ରେ ବୁଝେଇ ହେବ ନାହିଁ, ଲୋକ ଅଛନ୍ତି ଆମ ଅଫିସ୍କୁ 2-3 ଏଇସବୁ ବିଷୟରେ ବୁଝିବା ପାଇଁ ଆସୁଛନ୍ତି। ଆପଣ ଯଦି କାମ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କୁ ଆସିବା ପାଇଁ ପଡ଼ିବ, ଏବଂ ବହୁତ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନଙ୍କ ଥରେ କେ ବୁଝିପାରୁନାହାନ୍ତି, 2-3 ମଧ୍ୟ ଆସିକି ଡିଟେଲ୍ସ ବୁଝିକି ସେମାନେ କାମ କରୁଛନ୍ତି। ଆପଣଙ୍କର ଯେଉଁ ଟ୍ରେନିଂ ପ୍ରୋଭାଇଡ଼ କରିବେ, ଯେଉଁ ଆମର କ୍ୟାଣ୍ଡିଡେଟ୍ ମାନେ କାମ କରିବେ, ତାଙ୍କ ପାଇଁ କିଛି ଚାର୍ଜେସ୍ ଆପଣ ନେଉଛନ୍ତି କି, ଫିସ୍ କିଛି ଲାଗୁଛି କି? ଟ୍ରେନିଂ ପାଇଁ କୌଣସି ଫିସ୍ ଲାଗୁନାହିଁ, ଯିଏ ଯେବେ ଆସିବେ ଟ୍ରେନିଂ ପାଇଁ ତା ପୂର୍ବରୁ ଥରୁଟେ ଆମ ସହିତ କଣ୍ଟାକ୍ଟ କରିବେ, ଆମେ ଯେବେ କହିବୁ ସେମାନେ ଟ୍ରେନିଂ ପାଇଁ ଆସିବେ। ତାମାନେ ଆପଣ ଯେବେ ଚାହିଁବେ ସେବେ ଆସିବେ ନାହିଁ, ଆପଣ ଡେସ୍କ୍ରିପ୍ସନ୍ରେ ଯେଉଁ ନମ୍ବର ଅଛି ଆପଣମାନେ କଣ୍ଟାକ୍ଟ କଲେ ଆପଣଙ୍କୁ ଯେବେ କୁହାଯିବ ଆପଣ ସେବେ ଆସିବେ ଏବଂ ଆପଣମାନେ ଟ୍ରେନିଂ ନେଇ ଆପଣମାନେ ନିଜ ଲୋକେସନ୍ରେ କାମ କରିପାରିବେ। ଟ୍ରେନିଂ ଯେଉଁମାନେ ଆସିବେ ସାଙ୍ଗରେ ଡକୁମେଣ୍ଟ କ'ଣ ନେଇକି ଆସିବା ପାଇଁ ହେବ? ଓନ୍ଲି ରିଜ୍ୟୁମ୍। ତାମାନେ ଆପଣଙ୍କ ଯେଉଁ ଟ୍ରେନିଂ ନେବା ପାଇଁ ହେଲେ କୌଣସି ଡକୁମେଣ୍ଟ ନେଇକି ଆସିବା କୌଣସି ଆବଶ୍ୟକତା ନାହିଁ, କେବଳ ଆପଣ ରିଜ୍ୟୁମ୍ ବା ବାୟୋଡାଟା ଆପଣମାନେ ନେଇକି ଆସିକି ଆପଣମାନେ ଟ୍ରେନିଂ ନେଇକି ଆପଣମାନେ ନିଜ ଲୋକେସନ୍ରେ କାମ କରିପାରିବେ। ଚାଲନ୍ତୁ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆମେ ତାଙ୍କ ସହିତ ଆମେ ଆଲୋଚନା କରିବା, ସେ ଆପଣଙ୍କୁ ଆଉ କିଛି ଜିନିଷ ବିଷୟରେ ବୁଝେଇବେ। ହ୍ୟାଲୋ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ। ସାର୍, ମୁଁ ଅନୁ କହୁଛି, ମୁଁ ବ୍ୟାଙ୍କ DS ହିସାବରେ କାମ କରୁଛେ। ତ ଆପଣଙ୍କ ଅଫିସ୍ ମାଧ୍ୟମରେ ଯେଉଁମାନେ ଟ୍ରେନିଂ ନେବେ ସେମାନଙ୍କର, ତ ଆପଣଙ୍କର ଯେଉଁ DS କାମ ରହୁଛି, ବ୍ୟାଙ୍କିଂ ସେକ୍ଟର କାମ ରହୁଛି, ସେମାନଙ୍କର ଫିଲ୍ଡ ୱାର୍କ ରହିବ ନା ଅଫିସିଆଲି ୱାର୍କ ରହିବ?
ଭଲ କ୍ୱେଶ୍ଚିନ୍ ଟେ ସାର୍ ଆପଣ କଲେ। ଆମ ଅଫିସରୁ ଯେଉଁମାନେ ଟ୍ରେନିଂ ନେଇକି ଯିବେ ସେମାନଙ୍କର ଏଇଟା ସମ୍ପୂର୍ଣ୍ଣ ଫିଲ୍ଡ ୱାର୍କ ରହିବ। ଯଦି ସେମାନେ ଭଲ କାମ କରିବେ ତାଙ୍କ ଲୋକେସନରେ ଗୋଟେ ଅଫିସ୍ ଖୋଲିକି ବସିପାରିବେ। ଆମ ତରଫରୁ ଯାହା ବି ସାହାଯ୍ୟ କରିବାକୁ ପଡ଼ିବ ଆମେ କରିବୁ। ତାମାନେ ଆପଣମାନେ ଯଦି ଟ୍ରେନିଂ ନେଇ କାମ କରନ୍ତି ସମ୍ପୂର୍ଣ୍ଣ ରୂପେ ଫିଲ୍ଡ ୱାର୍କ ରହିବ, ଏବଂ ଆପଣମାନେ ଯଦି ଭଲ କାମ କରନ୍ତି କମ୍ପାନୀ ତରଫରୁ ଯାହା ବି ଆପଣଙ୍କୁ ହେଲ୍ପ ଦରକାର ଆପଣଙ୍କ କମ୍ପାନୀ ତରଫରୁ ହେଲ୍ପ ଯୋଗାଇ ଦିଆଯିବ। ଆପଣମାନେ ନିଜ ଲୋକେସନ୍ ଅଫିସ୍ ଖୋଲିକି ଆପଣମାନେ ବସିକି ଆପଣମାନେ ଅଧିକରୁ ଅଧିକ ଆପଣମାନେ ଇନକମ୍ କରିପାରିବେ। ଆପଣ ତ ବ୍ୟାଙ୍କ ଡିଏସ୍ରେ କାମ କରନ୍ତି, ଆପଣ ବ୍ୟାଙ୍କରୁ କିପରି ଭାବରେ ଲୋନ୍ ପ୍ରୋଭାଇଡ଼ କରିବେ? ଆମେ ବ୍ୟାଙ୍କ ଡିଏସ୍ରେ କାମ କରୁଛୁ ସତ, କିନ୍ତୁ ଆମେ ବ୍ୟାଙ୍କର ଅଥରାଇଜ୍ ଚ୍ୟାନେଲ୍ ପାର୍ଟନର। ଏହାର ଅର୍ଥ ହେଉଛି ବ୍ୟାଙ୍କ ଯେପରି କଷ୍ଟମରମାନଙ୍କୁ ଲୋନ୍ ପ୍ରୋଭାଇଡ଼ କରିପାରୁଛି ଆମର ମଧ୍ୟ ଅଥରାଇଜ୍ ପରମିସନ ଅଛି, ଆମେ ମଧ୍ୟ କଷ୍ଟମରମାନଙ୍କୁ ଲୋନ୍ ପ୍ରୋଭାଇଡ଼ କରିପାରିବୁ। ଆଜିକା ଡେଟ୍ରେ ବ୍ୟାଙ୍କ ବି ଲୋନ୍ ପ୍ରୋଭାଇଡ଼ କରୁଛି, ଆପଣମାନେ ବି ଲୋନ୍ ପ୍ରୋଭାଇଡ଼ କରୁଛନ୍ତି। ଜଣେ କଷ୍ଟମର ବ୍ୟାଙ୍କରୁ ଲୋନ୍ ନ ନେଇ ଆପଣଙ୍କ ପାଖରୁ କ'ଣ ପାଇଁ ନେବ? ସବୁ ବ୍ୟାଙ୍କର ପଲିସି କ୍ରାଇଟେରିଆ ଜିଓ ଲିମିଟ୍ କିଛି ରହିଛି। ଯେହେତୁ ଆମେ ମଲ୍ଟିପୁଲ୍ ବ୍ୟାଙ୍କ ଆଉ NBFCରେ କାମ କରୁଛୁ, ଆମେ ଆପଣଙ୍କର ସିବିଲ୍ ଚେକ୍, ଇନକମ୍ ପ୍ରୁଫ୍, ରେସିଡେଣ୍ଟ ପ୍ରୁଫ୍ ସବୁକୁ ଚେକ୍ କରି କଷ୍ଟମରକୁ ଜଣାଇଥାଉ। କଷ୍ଟମର ଏଗ୍ରି ହେଲା ପରେ ଯାଇକି ଆମେ ଲୋନ୍ ଆପ୍ଲାଏ କରିଥାଉ। କେମିତି ସୁବିଧାରେ ଲୋନ୍ ହୋଇପାରିବ ତାହା ବି ଜଣାଇଥାଉ। ଏଥିପାଇଁ ନା କୌଣସି ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନା କୁଆଡ଼େ ଯିବାକୁ ପଡ଼ିବ। ଆପଣ ବ୍ୟାଙ୍କରୁ ଲୋନ୍ ନେଲେ ଆପଣଙ୍କୁ ବାରମ୍ବାର ବ୍ୟାଙ୍କ ଯିବାକୁ ପଡ଼ିଥାଏ, କିନ୍ତୁ ଆମ DSC ଅଫିସରୁ ଆପଣ ଲୋନ୍ ନେଲେ ଆପଣଙ୍କ ଘରେ ରହି କିମ୍ବା ଆପଣଙ୍କ କର୍ମସ୍ଥଳରେ ରହି ଲୋନ୍ ପାଇପାରିବେ। ଆପଣଙ୍କ ଅଫିସ ଥ୍ରୁରୁ କେଉଁ କେଉଁ ବ୍ୟାଙ୍କ ଆଉ NBFCରୁ ଆପଣ ଲୋନ୍ ପ୍ରୋଭାଇଡ଼ କରାଉଛନ୍ତି? ସାର୍ ଆମେ HDFC, ICICI, ଆକ୍ସିସ୍ ବ୍ୟାଙ୍କ, ୟସ୍ ବ୍ୟାଙ୍କ, ଟାଟା କ୍ୟାପିଟାଲ, ଆଉ ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ, ଚୋଲା ଫାଇନାନ୍ସ, ବଜାଜ ଫାଇନାନ୍ସ, ବନ୍ଧନ ବ୍ୟାଙ୍କ, ଫିନାବୋଲ ପେସେନ୍ସ, ଆଦିତ୍ୟ ବିର୍ଲା ଫାଇନାନ୍ସ, କୋଟକ ମହିନ୍ଦ୍ରା ବ୍ୟାଙ୍କ, ଏହିସବୁ ବ୍ୟାଙ୍କ ଆଉ NBFCମାଧ୍ୟମରେ ଆମେ ଲୋନ୍ ପ୍ରୋଭାଇଡ଼ କରିପାରିବୁ। ଆପଣଙ୍କ ଅଫିସ ଥ୍ରୁରୁ କେଉଁ କେଉଁ ଲୋନ୍ ସବୁ ପ୍ରୋଭାଇଡ଼ କରୁଛନ୍ତି? ଆମେ ପର୍ସନାଲ ଲୋନ୍, ବିଜନେସ୍ ଲୋନ୍, ହୋମ୍ ଲୋନ୍, ମର୍ଗେଜ୍ ଲୋନ୍, କାର୍ ଲୋନ୍ ଆଣ୍ଡ ବାଇକ୍ ଲୋନ୍, ଏଇ ଲୋନ୍ ସବୁ ପ୍ରୋଭାଇଡ଼ କରିପାରିବୁ। ଆପଣ ଯଦି ଚାହାନ୍ତେ ଗୋଟେ ବା ଦୁଇଟା ବ୍ୟାଙ୍କରୁ ଆପଣମାନେ କାମ କରିପାରନ୍ତେ, ଆପଣ ଏଇ 15-20ଟା ବ୍ୟାଙ୍କ NBFCରେ କ'ଣ ପାଇଁ କାମ କରୁଛନ୍ତି? ସବୁ ବ୍ୟାଙ୍କର କ୍ରାଇଟେରିଆ, ପଲିସି, ଲୋକେସନ୍, ଲିଷ୍ଟେଡ଼, ଅନ୍ଲିଷ୍ଟେଡ଼ ବହୁତ ସାରା ରୁଲ୍ସ ଆଣ୍ଡ ରେଗୁଲେସନ୍ ରହିଛି। ସେଥିପାଇଁ ଆମେ ମଲ୍ଟିପୁଲ୍ ବ୍ୟାଙ୍କ ଆଉ NBFCରେ କାମ କରୁଛୁ, ଯେଉଁଥିରେ କି ଆମେ କଷ୍ଟମରକୁ 100% ସର୍ଭିସ୍ ଯୋଗାଇ ଦେଇପାରୁଛୁ। ଚାଲନ୍ତୁ ଆମେ ଜାଣିବା ଆଉ ଜଣେ ମ୍ୟାଡ଼ାମ୍ ରହିଛନ୍ତି ଯିଏକି ସିନିୟର ରହିଛନ୍ତି ଏଇ ଅଫିସର, ତାଙ୍କ ସହିତ ଆମେ ଆଲୋଚନା କରିବା। ତାଙ୍କ ବାହାରେ ଯେଉଁ ଆମର ଯେଉଁ ବୋର୍ଡ଼ ସବୁ ଲାଗିଛି ଯେଉଁ ଅଫର୍ର, ତାହା ବିଷୟରେ ଆମେ ଜାଣିବା, ଏବଂ କିପରି ଆପଣ ଏଇ DSC ଅଫିସ୍ ମାଧ୍ୟମରେ କନେକ୍ଟ ହୋଇ ଆପଣମାନେ କାମ କରିକି ଆପଣ ଇନକମ୍ କରିବେ ତାହା ତାଙ୍କଠାରୁ ଆମେ ଡିଟେଲ୍ସ ଜାଣିବା। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ। ମୁଁ ସ୍ନିଗ୍ଧା, ମୁଁ ବ୍ୟାଙ୍କ DSAରେ କାମ କରୁଛି। ଆପଣଙ୍କ DSA ଅଫିସ୍ ବାହାରେ ବୋର୍ଡ଼ ମରା ହେଇଛି, ସେଠି କିଛି ଉପହାର ଲେଖା ହେଇଛି, ଯେମିତି ଆପଣଙ୍କର LED TV ହେଲା, ଆକ୍ୱାଗାର୍ଡ଼ ହେଲା, ଆପଣ ଇଣ୍ଡକ୍ସନ୍ କୁକର୍ ହେଲା, ଆପଣଙ୍କ ସ୍ମାର୍ଟ ୱାଚ୍ ହେଲା, ଆପଣଙ୍କର ଇଲେକ୍ଟ୍ରିକ୍ କେଟିଲ୍ ହେଲା, ଏସବୁ ଜିନିଷ ଉପହାର ଦେବା ପାଇଁ ଆପଣଙ୍କର ବୋର୍ଡ଼ ମରାଯାଇଛି, ତାହା ବିଷୟରେ କିଛି ଆମ ଦର୍ଶକମାନଙ୍କୁ ଜଣାନ୍ତୁ। ପ୍ରଥମତଃ ମୁଁ କହି ରଖୁଛି, ଏଇ ଯେଉଁ ବୋର୍ଡ଼ ମରା ହେଇଛି ନା, କୌଣସି ବ୍ୟାଙ୍କ ତରଫରୁ ନୁହେଁ, ଏ ସମ୍ପୂର୍ଣ୍ଣ ଭାବରେ ଆମ ଅଫିସର ତରଫରୁ ଦିଆଯାଉଛି। ଆମ ଅଫିସ୍ ତରଫରୁ ଯେଉଁମାନେ ପର୍ସନାଲ୍ ଲୋନ୍ ହେଉ, ବିଜନେସ୍ ଲୋନ୍ ହେଉ ନେବାକୁ ଚାହିଁବେ, ସେମାନେ ଲୋ ଇଣ୍ଟରେଷ୍ଟ, ଲୋ ପ୍ରୋସେସିଂ ଫି, ଲୋ ଇନ୍ସୁରାନ୍ସରୁ ନେଇପାରିବେ। ଆଉ ସର୍ବନିମ୍ନ 500,000 ଟଙ୍କାରୁ ଅଧିକ ଯେଉଁମାନେ ଲୋନ୍ ନେବେ ତାଙ୍କୁ ଆମେ ଏ ଉପହାର ଦେଇପାରିବୁ। ଯେଉଁ ଲୋକ ଲୋନ୍ ନେବାକୁ ଚାହୁଁଛନ୍ତି, ପର୍ସନାଲ୍ ଲୋନ୍ ନେବାକୁ ଚାହୁଁଛନ୍ତି, ତା ପାଇଁ ଆମର କିଛି କ୍ରାଇଟେରିଆ ରହିଛି। ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ପ୍ରାଇଭେଟ୍ ସେକ୍ଟର ହେଉ, 35,000 ଅଧିକ ସାଲାରୀ ପାଉଥିବା ଦରକାର, ତାଙ୍କର ସାଲାରୀ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉଥିବା ଦରକାର, ତା ସହିତ ତାଙ୍କର ସାଲାରୀ ସ୍ଲିପ୍ ମିଳୁଥିବା ଦରକାର। ଆଉ ଯେଉଁମାନଙ୍କର ସାଲାରୀ ସ୍ଲିପ୍ ଆଜିକା ଡେଟ୍ରେ ଆସୁନି, ତାଙ୍କର ବାଇ ହ୍ୟାଣ୍ଡ କ୍ୟାସ୍ ଦେଉଛନ୍ତି କି ଫୋନ୍ପେ ମାଧ୍ୟମରେ ଦେଉଛନ୍ତି, ଦୟାକରି ସେମାନେ ଯୋଗାଯୋଗ କରନ୍ତୁ ନାହିଁ, କାରଣ ସେମାନଙ୍କ ପାଇଁ ଆମ ପାଖରେ କୌଣସି ସୁବିଧା ନାହିଁ। କ'ଣ ମିନିମମ୍ 35,000 ସାଲାରୀ ଆବଶ୍ୟକ ନା ତାଠୁ ମଧ୍ୟ କମ୍ ସାଲାରୀ ପାଉଥିଲେ ଲୋନ୍ ନେଇପାରିବେ? ଆମ ଏଠି ଯିଏ ପର୍ସନାଲ୍ ଲୋନ୍ ନେବାକୁ ଚାହିଁବ 15,000 ଏଭବ୍ ସାଲାରୀରେ ଆମେ ଲୋନ୍ ଦେଇପାରିବୁ। ସେ ବି ସବୁ ଲୋକେସନ୍ରୁ ନୁହେଁ, କିଛି କିଛି ଲୋକେସନ୍ରେ 15,000 ଅଧିକ ସାଲାରୀ, ଆଉ କିଛି ଲୋକେସନ୍ ଅଛି 20,000 ଅଧିକ ସାଲାରୀ, କିଛି ଲୋକେସନ୍ରେ ଆମର 25,000 ଏଭବ୍, କିଛି ଲୋକେସନ୍ରେ 30,000 ଏଭବ୍ ସାଲାରୀ ହେଲେ ଆମେ ଲୋନ୍ ଦେଇପାରିବୁ। ଲୋକେସନ୍ ଅନୁସାରେ ଆମେ ଲୋନ୍ ପ୍ରୋଭାଇଡ଼ କରୁଛୁ, ଅଦର ସବୁ ଲୋକେସନ୍ରେ ଆମେ ଲୋନ୍ ଦେଇପାରୁନୁ। ତାମାନେ ଜଣେ ଯଦି ଏହି ଅଫିସ୍ ସହିତ ଯୋଗାଯୋଗ କରନ୍ତି, ଯଦି ପର୍ସନାଲ୍ ଲୋନ୍ ନେବା ପାଇଁ ଚାହାନ୍ତି, ତ ସବୁ ଲୋକେସନ୍ ୱାଇଜ୍ ସାଲାରୀ ରହିଛି। କେତେକ ଲୋକେସନ୍ରେ 15,000 ଅଧିକ ଟଙ୍କାର ସାଲାରୀ ପାଉଥିଲେ ଆପଣ ଲୋନ୍ ନେଇପାରିବେ, କିଛି ଲୋକେସନ୍ରେ 20,000 ଟଙ୍କାର ଅଧିକ ସାଲାରୀ ପାଉଥିଲେ ଲୋନ୍ ନେଇପାରିବେ, କିଛି ଲୋକେସନ୍ରେ 25,000 ଅଧିକ ସାଲାରୀ ରହୁଥିଲେ ଲୋକେ ଲୋନ୍ ନେଇପାରିବେ, କେତେକ ଲୋକେସନ୍ରେ 30,000 ଏଭବ୍ ଯଦି ଆପଣ ସାଲାରୀ ପାଉଛନ୍ତି ତ ଆପଣମାନେ ଲୋନ୍ ନେଇପାରିବେ। ତ ଆପଣମାନେ ଯଦି ଯୋଗାଯୋଗ କରନ୍ତି, ଡେସ୍କ୍ରିପ୍ସନ୍ରେ ଯେଉଁ ନମ୍ବର ଅଛି
ଆପଣଙ୍କୁ ଲୋକେସନ୍ ପଚରା ହେଇଗଲା ପରେ ସେଠି ଚେକ୍ କରି ଦିଆଯିବ କି ଆପଣଙ୍କ ଲୋକେସନ୍ରେ କେଉଁ ବ୍ୟାଙ୍କ ବା NBFC ଦ୍ୱାରା ଲୋନ୍ ଦିଆଯିବ, ତାପରେ ଆପଣମାନଙ୍କୁ ଅଫିସିଆଲି ବୁଝାଇ ଦିଆଯିବ କି ଆପଣଙ୍କ ଏଇ ଜାଗା ଏଇ ବ୍ୟାଙ୍କରୁ ହଉ ବା ଏଇ NBFCରୁ ଆପଣଙ୍କର ଲୋନ୍ ହେଇପାରିବ ବା ଏତିକି ଆପଣଙ୍କ ସାଲାରୀ ହେଇଥିଲେ ଲୋନ୍ ଯାଇକି ହେଇପାରିବ। ଓଡ଼ିଶା ବାହାରେ ଯେଉଁମାନେ ଚାକିରି କରିଛନ୍ତି ତାଙ୍କର ମିନିମମ୍ ସାଲାରୀ କେତେ ଆବଶ୍ୟକ ଏବଂ ତାଙ୍କ କେଉଁ କ୍ରାଇଟେରିଆ ମାଧ୍ୟମରେ ଲୋନ୍ ପ୍ରୋଭାଇଡ଼ କରିପାରିବେ ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ଚାକିରି କରିଛନ୍ତି? ଯେଉଁମାନେ ଓଡ଼ିଶା ବାହାରେ ଜବ୍ କରିଛନ୍ତି ସେମାନଙ୍କ ପାଇଁ 22,000 ଅଧିକ ସାଲାରୀ ହେଲେ ସେମାନେ ଲୋନ୍ ନେଇପାରିବେ। ତା ସହିତ ତାଙ୍କର ରେସିଡେଣ୍ଟ ପ୍ରୁଫ୍ ସେଠିକାର ଦରକାର ପଡ଼ିବ, ସେଠିକାର ରୁମ୍ ଏଗ୍ରିମେଣ୍ଟ ୱିଥ୍ ଇଲେକ୍ଟ୍ରି ବିଲ୍, ତା ସହିତ ଗ୍ୟାସ୍ ବିଲ୍, ସେଠିକା ଆଡ୍ରେସ୍ ଥିବା ବ୍ୟାଙ୍କ ପାସ୍ବୁକ୍ ହେଲେ ହେଇପାରିବ। ତାମାନେ ଓଡ଼ିଶା ବାହାରେ ଜଣେ ଯଦି ଚାକିରି କରିଛନ୍ତି ତାଙ୍କର ସାଲାରୀ ସ୍ଲିପ୍ ମିଳୁଥିବା ଦରକାର, ଆକାଉଣ୍ଟକୁ ପଇସା ଆସୁଥିବା ଦରକାର ଏବଂ ସେ ଯେଉଁଠି ଚାକିରି କରିଛନ୍ତି ତାଙ୍କର ସେଠି ରେସିଡେଣ୍ଟ ପ୍ରୁଫ୍ କିଛି ଦରକାର। ଯେମିତି ଜଣଙ୍କ ଘରେ ସେ ରେଣ୍ଟରେ ରହିକି ଚାକିରି କରୁଛନ୍ତି, ରେଣ୍ଟ ଏଗ୍ରିମେଣ୍ଟ ୱିଥ୍ ଇଲେକ୍ଟ୍ରି ବିଲ୍ ଲାଗିବ, ଯଦି ସେଟା ନ ଦେଇପାରିବେ ଯଦି ଚାହିଁବେ ନିଜ ନାଁରେ ଯଦି ସେଠି ଗ୍ୟାସ୍ କନେକ୍ସନ୍ ନେଇଥାନ୍ତି ଗ୍ୟାସ୍ ବିଲ୍ ମଧ୍ୟ ଦେଇପାରିବେ, ବା ଯଦି ଗ୍ୟାସ୍ କନେକ୍ସନ୍ ସେ ନେଇନଥିବେ ବା ଗ୍ୟାସ୍ ବିଲ୍ ଯଦି ନିଜର ସେଠି ନଥିବ, ଯଦି ତାଙ୍କର ସେଇଠିକି ଆଡ୍ରେସ୍ ପଡ଼ିକି ତାଙ୍କ ପାସ୍ବୁକ୍ରେ ମେନ୍ସନ୍ ଥିବ କି ସେଇ ଆଡ୍ରେସ୍ରେ ସେ ରହୁଛନ୍ତି ବୋଲି, ତ ସେଟାକୁ ମଧ୍ୟ ଆପଣ ରେସିଡେଣ୍ଟ ପ୍ରୁଫ୍ରେ ନିଆଯାଇକି ଆପଣଙ୍କୁ ଲୋନ୍ ପ୍ରୋଭାଇଡ଼୍ କରାଯାଇପାରିବ ବା ଆପଣମାନେ ଲୋନ୍ ନେଇପାରିବେ। ଶେଷରେ ଆମ ଦର୍ଶକମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ? ଯେଉଁମାନେ ଆମ ଯାଜପୁର ଜିଲ୍ଲା କି ତା'ର ପଡ଼ୋଶୀ ଜିଲ୍ଲାରେ ବାସ କରୁଛନ୍ତି କି ସେମାନେ ଲୋନ୍ ନେବାକୁ ଚାହୁଁଛନ୍ତି ଆମ ଅଫିସ୍ ଥ୍ରୁରେ, ସେମାନେ ଆସିକି ଆମ ଅଫିସ୍ରେ ଆସି ଯୋଗାଯୋଗ କରିପାରନ୍ତି। ତା ସହିତ ଯେଉଁମାନେ ଆମ ଅଫିସ୍ ସହିତ ଯୋଡ଼ି ହେଇ ବ୍ୟାଙ୍କ DSA ଭାବରେ କାମ କରିବାକୁ ଚାହୁଁଛନ୍ତି କି ସେମାନେ ଘରେ ବସିଛନ୍ତି ବିନା ରୋଜଗାରରେ +2 ପଢ଼ିଛନ୍ତି, +3 ITI ଡିପ୍ଲୋମା କି ନର୍ସିଂ କୋର୍ସ କରିଛନ୍ତି କି କିଛି ରୋଜଗାର ନାହିଁ, ସେମାନେ ଆସିକି ଏଠି ଆମ ଅଫିସ୍ରେ ଆସିକି ଯୋଗାଯୋଗ କରିବେ। ତେବେ 0 ଇନ୍ଭେଷ୍ଟମେଣ୍ଟରେ ମାସକୁ 20,000-50,000 ଇନକମ୍ କରିପାରିବେ। ଯଦି ଯୋଗାଯୋଗ କରିବା ପାଇଁ ଆମର ସେଥିରେ ଭିଡ଼ିଓରେ ଥିବା ଡେସ୍କ୍ରିପ୍ସନ୍ରେ ଆମର ନମ୍ବର ଦିଆଯାଇଛି, ସେଇଥିରେ କଣ୍ଟାକ୍ଟ କରନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଲୋନ୍ ନେବା ପାଇଁ ଯାଜପୁର ଜିଲ୍ଲାରେ ହେଇଥାନ୍ତୁ ବା ଯାଜପୁରର ପଡ଼ୋଶୀ ଜିଲ୍ଲାରେ ହେଇଥାନ୍ତୁ, ସେମାନେ ଯଦି ଚାହିଁବେ ଯାଜପୁର ଜିଲ୍ଲାର ସୁଜନପୁରରେ ଆସିକି ଏଇ ଅଫିସ୍ରେ ପହଞ୍ଚିପାରିବେ ଏବଂ ଅଫିସ୍ରେ ପହଞ୍ଚି ଡିଟେଲ୍ ସବୁ ଜିନିଷ ବୁଝିପାରିବେ। ଯଦି ସେମାନଙ୍କର 5,00,000 ଅଧିକ ଟଙ୍କାର ସେମାନେ ଲୋନ୍ ନିଅନ୍ତି ସେମାନେ ଉପହାର ରାଶି ମଧ୍ୟ ପାଇପାରିବେ। ଏବଂ ଯଦି ଆପଣମାନେ ଏହି ବ୍ୟାଙ୍କ DSAର କନେକ୍ଟର ହିସାବରେ କାମ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ 0 ଇନ୍ଭେଷ୍ଟମେଣ୍ଟରେ ଆପଣମାନେ ଏହି କାମ କରିପାରିବେ। ସେଥିପାଇଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଯେଉଁ ନମ୍ବର ଅଛି ଏହି ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନଙ୍କୁ କେବେ ଆସିବା ପାଇଁ ପଡ଼ିବ, ଆପଣମାନେ ଏହି ଅଫିସ୍ ଆସିବେ ଏବଂ ଅଫିସ୍ ଆସିକି ଆପଣମାନେ ଟ୍ରେନିଂ ନେବେ ଏବଂ ଟ୍ରେନିଂ ନେଇସାରିଲା ପରେ ଆପଣମାନେ ନିଜ ଲୋକେସନ୍ରେ କାମ କରିକି ଆପଣମାନେ ମାସିକ ଯଦି ଚାହିଁବେ 20,000-50,000 ମଧ୍ୟ ଆପଣମାନେ ଇନକମ୍ କରିପାରିବେ। ଯଦି ଆପଣମାନଙ୍କୁ ଆମର ଏହି ଜବ୍ ରିଲେଟେଡ଼୍ ଭିଡ଼ିଓଟି ବା ଜବ୍ ରିଲେଟେଡ଼୍ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଦୟାକରି ଆପଣମାନେ ଲାଇକ୍ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବାଲା ବିଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ନମସ୍କାର, ଧନ୍ୟବାଦ।